ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ବହୁତ ବଡ଼ ଖୁସି ଖବର ବାହାରିକି ଆସିଯାଇଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ବହୁତ ବଡ଼ ଘୋଷଣା କରିଥିଲେ। ହଁ ଫ୍ରେଣ୍ଡସ୍, ଭାରତରେ ଯେତେ ବି ଝିଅ ଅଛନ୍ତି ସମସ୍ତଙ୍କ ପାଇଁ ନରେନ୍ଦ୍ର ମୋଦି ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଯାହା ଅନ୍ତର୍ଗତ ମାତ୍ର 1,000 ଟଙ୍କା ନିବେଶ କରିଲେ ସରକାରଙ୍କ ତରଫରୁ 6,00,000 ଟଙ୍କା ଦିଆଯିବ। 1,000 ଟଙ୍କା ଜମା କରିଲେ 6,00,000 ଟଙ୍କା ସରକାରଙ୍କ ତରଫରୁ, ଆଉ ଏଥିପାଇଁ ସରକାର ଆୟୁ ସୀମା କମ୍ କରିଦେଇଛନ୍ତି। ସରକାର 11 ବର୍ଷରେ କେବଳ ଆପଣଙ୍କୁ 11 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାର ଅଛି, ତାପରେ ଖାତାକୁ ଆସିବ 6,00,000 ଟଙ୍କା। ସମସ୍ତେ ଝିଅଙ୍କ ପାଇଁ ଚିନ୍ତିତ ରହିଥାନ୍ତି। ଭାରତରେ ଯେତେ ବି ଗରିବ ବର୍ଗର ଲୋକ ଅଛନ୍ତି ସେମାନଙ୍କ ଘରେ ଝିଅ ଅଛି ତ ଅଧିକ ସମସ୍ୟା ହୋଇଥାଏ, ଆଉ ଚିନ୍ତିତ ରହିଥାନ୍ତି ତାଙ୍କର ପାଠପଢ଼ା ବାହାଘର ପାଇଁ। ତ ଏହାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ବଢ଼େଇଛନ୍ତି, ଆଉ ଏହା ଅନ୍ତର୍ଗତରେ ସୁକନ୍ୟା ସମୃଦ୍ଧି ଯୋଜନାରେ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ସବୁ ଭାରତବାସୀଙ୍କୁ ବହୁତ ବଡ଼ ଉପହାର ଦେଇଛନ୍ତି। ଏହା ଅନ୍ତର୍ଗତରେ 6,00,000 ଟଙ୍କା ପ୍ରତ୍ୟେକ ଝିଅକୁ ଦିଆଯିବ, କିନ୍ତୁ ଆପଣଙ୍କୁ 1,000 ଟଙ୍କା ନିବେଶ କରିବାକୁ ପଡ଼ିବ। ତ ଏହି ଭିଡ଼ିଓରେ ପୁରା ବିସ୍ତାରରେ ଜଣାଇବୁ କିପରି ଭାବେ ଆବେଦନ କରିବେ, କେଉଁଠିକୁ ଯିବେ, କେବେଠୁ କେବେ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସେୟାର କରିନାହାନ୍ତି ତ ଶୀଘ୍ର ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଏହି ଯୋଜନାର ଲାଭ ସମସ୍ତ ଗରିବଙ୍କ ପାଖକୁ ପହଞ୍ଚି ପାରିବ। ଯେଉଁମାନଙ୍କ ଘରେ ଝିଅ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସ୍ୱାଧୀନତା ଦିବସ ଦିନ ଲାଲକିଲ୍ଲାରେ ଘୋଷଣା କରିଦେଇଥିଲେ, ଦେଶର ଝିଅଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଦେଇଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ତର୍ଗତ 1,000 ଟଙ୍କା ଜମା କରି ପାଆନ୍ତୁ 12,00,000 ଟଙ୍କା। ହଁ ଫ୍ରେଣ୍ଡସ୍, ଏଇଠି 12,00,000 ଟଙ୍କା ପ୍ରାବଧାନ ରଖାଯାଇଛି, ଆଉ 6,00,000 ଟଙ୍କାର ମଧ୍ୟ ପ୍ରାବଧାନ ରଖାଯାଇଛି। ଯଦି ଆପଣ 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବେ ତ 12,00,000 ଟଙ୍କା ଦିଆଯିବ, ଯଦି ଆପଣ 11 ବର୍ଷ ପର୍ଯ୍ୟନ୍ତ ଜମା କରିବେ ତ 6,00,000 ଟଙ୍କା ଦିଆଯିବ। ଏପରି ଭାବେ ଏହି ଯୋଜନାର ଆରମ୍ଭ କରିଦିଆଯାଇଛି। ପିଏମ୍ ମୋଦି ଯୋଜନା 2019 ଅନ୍ତର୍ଗତ ଏହି ଯୋଜନା ଆସିଯାଇଛି। ସବୁ ରାଜ୍ୟର ଲୋକ ଏହି ଯୋଜନାର ଲାଭ ନେଇପାରିବେ। ଏହି ଯୋଜନା ପାଇଁ ଝିଅର ବୟସ 1 ବର୍ଷରୁ 10 ବର୍ଷ ବୟସ ଭିତରେ ହେବା ଦରକାର। ସୁକନ୍ୟା ସମୃଦ୍ଧି ଯୋଜନା ଖୋଲିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ? ବର୍ଥ ସାର୍ଟିଫିକେଟ୍, ପରିଚୟ ପତ୍ର, ଆଧାର କାର୍ଡ, ନିବାସ ପ୍ରମାଣପତ୍ର ଥିବା ଦରକାର। ଏହି ଯୋଜନାରେ 8.5% ହିସାବରେ ସୁଧ ଦର ବିତ୍ତ ମନ୍ତ୍ରାଳୟ ଦ୍ୱାରା ସମୟ ନିୟମିତ କରାଯାଇଛି। ଏହି ଯୋଜନାରେ ଗୋଟେ ବର୍ଷରେ 1,000 ଟଙ୍କା ନିବେଶ କରିବାକୁ ପଡ଼ିବ, ମାନେ ପ୍ରତିବର୍ଷ 1,000 ଟଙ୍କା ଜମା କରିବାକୁ ପଡ଼ିବ, ତେବେ ହିଁ ଏହି ଯୋଜନାର ଲାଭ ନେଇପାରିବେ। ତା ସହିତ 14 ବର୍ଷ 21 ବର୍ଷର ପ୍ଲାନ୍ ନେଇପାରିବେ, କମ୍ରୁ କମ୍ 14 ବର୍ଷ, ଅଧିକରେ 21 ବର୍ଷ ପର୍ଯ୍ୟନ୍ତ ସ୍କିମ୍ର ଲାଭ ଉଠାଇ ପାରିବେ। ବିବାହ ସମୟରେ ଏହି ଟଙ୍କାକୁ ଉଠାଇ ପାରିବେ। ଯଦି 14 ବର୍ଷ ପର୍ଯ୍ୟନ୍ତ ଜମା କରିବେ ତ 6,00,000 ଟଙ୍କା ଦିଆଯିବ। 18 ବର୍ଷ ବୟସ ହେଲେ, ଯଦି 21 ବର୍ଷ ହୋଇଯାଏ ତ ଝିଅକୁ ପୁରା ଟଙ୍କା ଦେଇ ଦିଆଯିବ। ଏଥିରେ ସରକାରଙ୍କ ତରଫରୁ କୌଣସି ଟ୍ୟାକ୍ସ ଭରିବାକୁ ପଡ଼େ ନାହିଁ। ଏପରି ଭାବେ ଏହି ଯୋଜନାର ଲାଭ ନେଇପାରିବେ।